ଇଏ ହେଉଛନ୍ତି ଜବା ହେମ୍ବମ୍ର ଚାଲିବାକୁ ସକ୍ଷମ ନୁହନ୍ତି। ଜବା ଜଣେ ଦିବ୍ୟାଙ୍ଗ। ଠିକଣା ମୟୂରଭଞ୍ଜ ଜିଲ୍ଲା ବେତନଟି ବ୍ଲକ ଅନ୍ତର୍ଗତ ନୁଡୁପୁର ପଞ୍ଚାୟତରେ। ମୁଣ୍ଡ ଗୁଞ୍ଜିବାକୁ ଜବାଙ୍କର ଘର ଖଣ୍ଡିଏ ନାହିଁ, ପର ପିଣ୍ଡାରେ କଟୁଛି ଜୀବନ। ଖୋଦ ପଞ୍ଚାୟତ ଅଫିସ ପଛପଟେ ଜବା ରହୁଥିଲେ ବି ଏଯାଏଁ ପଡ଼ିନି ପ୍ରଶାସନର ନଜର। ପାଞ୍ଚ ବର୍ଷ ହେଲା ଦୟନୀୟ ଅବସ୍ଥାରେ ପର ଦୁଆରେ କଟୁଛି ଜବାଙ୍କ ଦିନ। ଅନ୍ୟ ଜଣେ ହିତାଧିକାରୀ ହେଉଛନ୍ତି ଆଲାଦି। ସ୍ୱାମୀଙ୍କ ମୃତ୍ୟୁ ପରେ ଚଳିବା ମୁସ୍କିଲ ହୋଇପଡ଼ିଛି। ଅଲାଦିଙ୍କୁ ନା ମିଳିଛି ଘର, ନା କୌଣସି ପ୍ରକାର ସହାୟତା, ଏପରିକି ବିଧବା ଭତ୍ତା ବି ମିଳୁନି। ପଞ୍ଚାୟତ ଅଫିସ ଧାଇଁ ଧାଇଁ ବିଫଳ ହୋଇଛନ୍ତି ଏମାନେ। କେବଳ ଜବା କି ଆଲାଦି ନୁହନ୍ତି, ଅନେକ ହିତାଧିକାରୀ ଯୋଜନାରୁ ବଞ୍ଚିତ। ଆଉ ସେମାନେ ତାଙ୍କର ତ ଏଇନା ବଡ଼ ଗଲା, ଏଇନା ମୋତେ ଖାଦ୍ୟ ଦେବେ ନା, ସେମାନେ ତାଙ୍କର ବୋଉ ବା ଶୁଣିବା ଖାଦ୍ୟ ଦେବେ ନା। ଭତ୍ତା ପାଉଛି ଯେ 700 ଟଙ୍କା, ଚାଉଳ ପାଉଛି 5 କିଲୋ, ଆଉ କେଠି ହେଉଛି ସେ 5 କିଲୋ ଚାଉଳ ଆଉ 700 ଟଙ୍କା। ସେମାନେ କହିଲେ ଯେ ହଁ କରିବା କରିବା। ପଲିଥିନ ଟଣା ଯାଇଛି, ତାରି ତଳେ ରୋଷେଇ, ତାରି ତଳେ ଆଶ୍ରୟ ବି ନିଆଯାଉଛି। ପଞ୍ଚାୟତ ଅଫିସ ପଛପଟେ ଦେଖିବାକୁ ମିଳିଛି ଏହି ଦୃଶ୍ୟ, କିନ୍ତୁ ବଦଳୁନି ଏମାନଙ୍କ ସ୍ଥିତି। ଥିଲା ବାଲାଙ୍କୁ ସରକାରୀ ସୁବିଧା ମିଳୁଥିବା ବେଳେ ନଥିଲା ବାଲା ବଞ୍ଚିତ ହେଉଛନ୍ତି। ତେବେ ଆଦିବାସୀଙ୍କ ବିକାଶ ପାଇଁ ଆସୁଥିବା ଟଙ୍କା ଯାଉଛି କୁଆଡେ? ଅନ୍ୟପଟେ ଏ ନେଇ ପିଓଙ୍କ ପ୍ରତିକ୍ରିୟା ମିଳିପାରିନି। କେମିତି ଆଉ ଖାଇବା, 5 କିଲୋ ଲେଖା ମାସର ଚାଉଳ ପାଉଛୁ, ଆଉ ସେଇ ଗାନି ଆଉ ଚଳିପାରୁଛ ନା? ଆଉ ଏଠି ସେଠି ମାଗି ଯାଇଛି ଖାଉଛୁ, ଆଉ 5 କିଲୋର ତୁ ମାସେ ଲେଖା 2 ମାସ ଲେଖା ଚଳିବୁ। ଘର ପାଇଛ ନା? ଆଉ ଘର ବି ପାଇନି। କେମିତି ରହୁଛ କେଠି? ଏ କହୁଛି ପୁରା ପିଣ୍ଡା ଗାଁରେ ଶୋଉଛୁ, ତାଙ୍କ ପିଣ୍ଡା ଆଖ ପିଣ୍ଡା ଏଇ ପାଣି ପଡ଼ୁଛି, ମୋର ଘର ନାହିଁ। ଯୋଜନା ମାଳମାଳ, ହିତାଧିକାରୀ ଅନେକ, କିନ୍ତୁ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ଯୋଜନା। ତେବେ କାହା ପାଇଁ ଯୋଜନା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।